ଚୁଲବୁଲି ନାମରେ ଏକ ଟିକି ଚଢ଼େଇଟିଏ ଥିଲା। ସେ ବହୁତ ଗରିବ ଥିଲା। ତେଣୁ ସେ ତା'ର ଛୋଟିଆ କୁଡ଼ିଆରେ ଦିନ କାଟୁଥିଲା। ଆଉ ସେ ଜଙ୍ଗଲରୁ ଜାଳ କାଠ ସଂଗ୍ରହ କରି ତା'ର ପରିବାର ଚଳାଉଥିଲା। ସେଥିପାଇଁ ଅନ୍ୟ ପକ୍ଷୀମାନେ ତାକୁ କେହି ସାଙ୍ଗ କରାଉନଥିଲେ। ସେଥିପାଇଁ ସେ ଏକୁଟିଆ ଦୁଃଖ ଅନୁଭବ କରେ। ଦିନେ ରିନା ଆପା, ମୋତେ ତମ ସହିତ ଖେଳାଅ। ମୋତେ ଜଙ୍ଗଲର କୌଣସି ପକ୍ଷୀ ତାଙ୍କ ସହିତ ଖେଳାଉନାହାନ୍ତି। ରିନା ଆପା, ପ୍ଲିଜ୍ ଦୟାକରି ତୁମେ ମୋତେ ତୁମ ସହିତ ଖେଳାଅ। ମୁଁ ତୁମ ସହିତ ଖେଳିବାକୁ ଚାହୁଁଛି। ଏ ଟିକି ଚଢ଼େଇ, ମୁଁ ତୋ ସହିତ ଖେଳିବାକୁ ରାଜି ନାହିଁ। ମୋର ଭଲ ଭଲ ଅନେକ ସାଙ୍ଗ ଅଛନ୍ତି। ଆଉ ସେମାନେ ବହୁତ ବଡ଼ ଲୋକ ଆଉ ବହୁତ ଧନୀ ଘରର ଚଢ଼େଇ। ଆଉ ତୁ ହେଉଛୁ ଗରିବ ଚାଳ ଛପଡ଼ କୁଡ଼ିଆରେ ରହୁଥିବା ପକ୍ଷୀ। ଆସିଲା କ'ଣ ନା ମୋ ସହିତ ଖେଳିବା ପାଇଁ। ରିନା ଆପା, ମୁଁ ଗରିବ ହେଲି ବୋଲି କ'ଣ ମୁଁ ତୁମ ସହିତ ଖେଳିପାରିବି ନାହିଁ? ମୁଁ ମାନୁଛି, ମୁଁ ଭଙ୍ଗା ଛୋଟ କୁଡ଼ିଆ ଘରେ ରୁହେ ଆଉ ଜଙ୍ଗଲରୁ କାଠ ସଂଗ୍ରହ କରି ମୋ ପରିବାର ଚଳାଏ। ହେଲେ ମୁଁ କ'ଣ ତୁମ ସହିତ ଖେଳିପାରିବିନି? ଏ ଟିକି ଚଢ଼େଇ, ତୋତେ କହିଲି ନା ମୁଁ ତୋ ସହିତ ଖେଳିପାରିବି ନାହିଁ। ଥରେ ଆଖି ଖୋଲି ଦେଖ, ତୋ ଶରୀର ଦେଖ ଆଉ ମୋ ଶରୀର ଦେଖ। ଦେଖ ମୋ ଶରୀର କେତେ ଚିକ୍କଣ ଆଉ ତୋ ଶରୀର କେତେ ମଇଳା। ଆସିଲା କ'ଣ ନା ମୋ ସହିତ ଖେଳିବା ପାଇଁ? ଯା, ଏଠୁ ଚାଲିଯା। ରିନା ଆପା, ତୁମର ଏତେ ଭେଦଭାବ କ'ଣ ପାଇଁ? ଆମ ଶରୀର ତ ଗୋଟିଏ, ରକ୍ତ ମାଂସ ତ ଗୋଟିଏ। ଆଉ ମୁଁ ଗରିବ ହେଲି ବୋଲି କ'ଣ ମୁଁ ଅଲଗା ହୋଇଗଲି ଆଉ ତୁମେ ଅଲଗା ହୋଇଗଲ? ରିନା ଆପା, ତୁମେ ଏମିତି ଭୁଲ ବୁଝୁଛ। ଦେଖ ଟିକି ଚଢ଼େଇ, ତୋତେ ଭଲରେ ଭଲରେ କହୁଛି, ଏଠୁ ଚାଲିଯା। ଭୁଲ ଠିକ୍ର ବିଚାର ତୁ ମୋତେ ଶିଖାନା। ମୋର ଟାଇମ୍ ହୋଇଗଲାଣି। ମୋ ଫ୍ରେଣ୍ଡମାନେ ଏବେ ମୋତେ ୱେଟ୍ କରିଥିବେ। ମୁଁ ତାଙ୍କ ସହିତ ଗଲେ ଏବେ ଖେଳିବି। ଚାଲ, କେଉଁଠୁ ଗରିବ ପକ୍ଷୀ ଆସିକି ମୋ ସହିତ ଖେଳିବା ପାଇଁ ଚାହୁଁଛନ୍ତି। ମୋ ସହିତ ଖେଳିବା ତ କଥା, ମୋ ଛାଇ ମାଣ୍ଡିବା ବି ତୁମ ପାଇଁ ଅଯୋଗ୍ୟ। ହେ ପ୍ରଭୁ, ମୋ ସହିତ ଖେଳିବା ପାଇଁ ବି କୌଣସି ପକ୍ଷୀ ରାଜି ହେଉନାହାନ୍ତି। ମୁଁ ଯାହାକୁ ଅତି ଭଲ ପାଉଥିଲି, ରିନା ଆପା ବି ମୋ ସହିତ ଖେଳିବା ପାଇଁ ମନା କରିଦେଲା। ଏତେ ଗର୍ବ କ'ଣ ପାଇଁ? ତେଣୁ ଚୁଲବୁଲି ଏକୁଟିଆ ମନ ଦୁଃଖରେ ତା କୁଡ଼ିଆରେ ରୁହେ। ଆଉ ସେ ନିଜକୁ ବହୁତ ଦୁଃଖୀ ମନେ କରେ। କିନ୍ତୁ ସେ ଭାବିଲା ଯେ ସେ ଅନ୍ୟ ଏକ ଜଙ୍ଗଲକୁ ଯିବ ଆଉ ଅନ୍ୟ ପିଲା ପକ୍ଷୀମାନଙ୍କ ସହିତ ସେ ଖେଳିବ। ହଁ, ମୁଁ ଯାଉଛି ଅନ୍ୟ ଜଙ୍ଗଲକୁ ଯିବି। ସେଠି ବଗ ଭାଇ, କାଉ ଭାଇ, କେତେ ଭାଇ ରହୁଛନ୍ତି। ମୁଁ ସମସ୍ତଙ୍କ ସହିତ ମିଳିମିଶି ଖେଳିବି। ତା ପରଦିନ ସକାଳେ ସେ ଉଠି ଉଡ଼ି ଉଡ଼ି ବଗ ଭାଇ ପାଖକୁ ଗଲା। ଆଉ ବଗ ଭାଇ ସହିତ କିପରି ଖେଳିବ ସେଇ କଥା ଭାବୁଥାଏ। ଆଉ ଯାଇ ବଗ ଭାଇ ପାଖରେ ପହଞ୍ଚିଗଲା। ବଗ ଭାଇ, ମୁଁ ସେ ଆର ଜଙ୍ଗଲରୁ ବହୁତ ଆଶା ନେଇ ତମ ପାଖକୁ ଆସିଛି। ବଗ ଭାଇ, ମୁଁ ତମ ସହିତ ଖେଳିବାକୁ ଚାହୁଁଛି, ତୁମର ସାଙ୍ଗ ହେବା ପାଇଁ ଚାହୁଁଛି। ବଗ ଭାଇ, ମୋତେ ତୁମ ସହିତ ଖେଳାଇବ ନା? ଏ ଟିକି ଚଢ଼େଇ, ତୁ ମୋତେ ଦେଖ ଆଉ ତୋତେ ଦେଖ। ମୁଁ ଦେଖ କେତେ ଗୋରା ଆଉ କେତେ ସୁନ୍ଦର। ଆଉ ତୋ ଶରୀର ଦେଖ କେତେ ମଳିରେ ପୁରା ଗନ୍ଧ କରୁଛି। ଆଉ ତୋ ଶରୀର ତ ପୁରା ଏକ କଚଡ଼ା ଭଳି ହୋଇଛି। ଗରିବ ଘରର ପକ୍ଷୀ ଆସିଲା ମୋ ସହିତ ଖେଳିବା ପାଇଁ। ବଗ ଭାଇ, ଭଗବାନ ତୁମକୁ ସୁନ୍ଦର ଶରୀର ଦେଇଛନ୍ତି, ହେଲେ ତୁମେ ସୁନ୍ଦର ମନଟିଏ ନେଇପାରିଲନି। ବଗ ଭାଇ, ତମ ମନରେ ଏତେ ଗର୍ବ ବୋଲି ମୁଁ ଜାଣିନଥିଲି। ତମେ ବି ତ ବାକି ପକ୍ଷୀଙ୍କ ପରି ତମେ ବି ବହୁତ ମୂର୍ଖ। କ'ଣ କହିଲୁ? ମୁଁ ମୂର୍ଖ? ମୁଁ ମୂର୍ଖ? ଆଉ ତୁ ପଣ୍ଡିତ? ତୁ ଆସିଲୁ ମୋ ସହିତ ଖେଳିବା ପାଇଁ। ଆଉ ପଦେ ଯଦି ମୋ ବିରୁଦ୍ଧରେ କହିଥିବୁ ତାହେଲେ ଦେଖିବୁ ଭଲ କଥା ହେବନି। ଭଲ ଦଶା ଅଛି ଯଦି ଟିକି ଚଢ଼େଇ ତୁ ଏଇଠୁ ପଳେଇ ଯା, ନହେଲେ ମୁଁ ତୋତେ ଗଳା ଧକ୍କା ମାରି ମୋ ଘରୁ ବାହାର କରିଦେବି। କେଉଁଠୁ ଚାଲି ଆସିଲେ କ'ଣ ନା ମୋ ସହିତ ଖେଳିବା ପାଇଁ। ତାପରେ ପୁଣି ଟିକି ଚଢ଼େଇ ମନ ଦୁଃଖରେ ସେ ବଗ ପାଖରୁ ଉଡ଼ି ଚାଲି ଆସିଲା। ଆଉ ମନେ ମନେ ଭାବିଲା ସେ ଦୂରରେ ରହୁଥିବା କାଉ ଭାଇ ପାଖକୁ ଯିବ ଆଉ କାଉ ଭାଇ ସହିତ ମିଶି ଖେଳିବ। ତେଣୁ ସେ କାଉ ଭାଇ ପାଖରେ ଯାଇ ପହଞ୍ଚିଗଲା। କାଉ ଭାଇ, ଜଙ୍ଗଲର କୌଣସି ପକ୍ଷୀ ମୋ ସହିତ ସାଙ୍ଗ ହେବା ପାଇଁ ଚାହୁଁନାହାନ୍ତି ଆଉ ମୋତେ ବି ତାଙ୍କ ସହିତ ଖେଳାଉନାହାନ୍ତି। କାଉ ଭାଇ, ମୁଁ ଦୂରରୁ ତମ ପାଖକୁ ଆସିଛି ତମ ସାଙ୍ଗ ହେବା ପାଇଁ ଆଉ ତମ ସହିତ ଖେଳିବା ପାଇଁ। ସେମାନେ ଠିକ୍ କରିଛନ୍ତି, ତୋତେ ତାଙ୍କ ସହିତ ଖେଳାଇ ନାହାନ୍ତି। ସେମାନେ ଠିକ୍ କରିଛନ୍ତି। ତୁ ଯେପରି ଅପରିଷ୍କାର ଦେଖାଯାଉଛୁ, ନିଶ୍ଚୟ କେଉଁ ଗରିବ ଘରର ପକ୍ଷୀ ହେଇଥିବୁ। ମୁଁ ବି ତୋ ସହିତ ଖେଳିବାକୁ ଚାହୁଁନି।
କାଉ ଭାଇ, ତୁମେ ବି ଶେଷରେ ଏଇ କଥା କହିପାରିଲ। ମୁଁ ତୁମ ପାଖରୁ ଏହା କେବେ ବି ଆଶା କରିନଥିଲି। କାଉ ଭାଇ, ତମେ ବି ଏତେ ଗର୍ବ କର ବୋଲି। ବାକି ସବୁ ପକ୍ଷୀ ଏଠି ହେଉଛନ୍ତି ସ୍ୱାର୍ଥପର। ଶୁଣ ଟିକି ଚଢ଼େଇ, ଆଉ ଯଦି ଥରୁଟିଏ ସ୍ୱାର୍ଥପର ବୋଲି କହିଥିବୁ ତାହେଲେ ଦେଖିବୁ ମୁଁ ତୋର କେଉଁ ଅବସ୍ଥା କରିବି। ଭାଗ୍ୟ ଭଲ ଅଛି ଯଦି ତାହେଲେ ଏଠୁ ଶୀଘ୍ର ପଳେଇ ଯା, ନହେଲେ ମୁଁ ତୋତେ ଗଳା ଧକ୍କା ମାରି ବାହାର କରିଦେବି। କାଉ ଭାଇର ଏମିତି କଥା ଶୁଣି ଟିକି ଚଢ଼େଇ ମନ ଦୁଃଖରେ ସେଠୁ ଚାଲି ଆସିଲା। ଏପରି ଜୀବନ ରଖି ଲାଭ କ'ଣ? ଆରେ ଚଢ଼େଇ ଚଢ଼େଇ ମାନଙ୍କ ମଧ୍ୟରେ ତ ସମ୍ପର୍କ ନାହିଁ, କେହି ତ ମୋ ସହିତ ଖେଳିବାକୁ ଚାହୁଁନାହାନ୍ତି, ତାହେଲେ ମୋ ଜୀବନ ହାରିଦେବି। ତାପରେ ଟିକି ଚଢ଼େଇ ନଦୀ କୂଳକୁ ଆସି ବହୁତ କାନ୍ଦିଲା, ଆଉ ମନେ ମନେ ସେଇ ନଦୀରେ ବୁଡ଼ି ମରିଯିବା ପାଇଁ ଭାବୁଥାଏ। ଯେଉଁଠି ନିଜ ସାଙ୍ଗମାନେ ନିଜ ସହିତ ଖେଳିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏ ଜୀବନ ରଖି ମୋର ଲାଭ କ'ଣ? ଏଇଭଳି କେତେ କଥା ଭାବିଲା, ଆଉ ନିଷ୍ପତ୍ତି ନେଲା ମରିଯିବା ପାଇଁ। ହେ ଜଳଦେବୀ, ମୋତେ ତୁମ ପାଖକୁ ନେଇଯାଅ। ମୁଁ ଆଉ ମୋର ଜୀବନ ରଖିବିନି। ମୋତେ କ'ଣ ପାଇଁ ଏତେ ଗରିବ କଲ? ବାପା ମା ନାହାନ୍ତି, ଏକୁଟିଆ କାମ କରି ଛୋଟ କୁଡ଼ିଆରେ ମୁଁ ରହୁଛି, ସେଥିପାଇଁ ମୁଁ ହୋଇଗଲି ଗରିବ। ଆଉ ଧନୀ ଘରର ପକ୍ଷୀମାନେ ମୋ ସହିତ ଖେଳିବା ପାଇଁ ଚାହୁଁନାହାନ୍ତି। ଟିକି ଚଢ଼େଇର ଏଇଭଳି କଥା ଶୁଣି ନଦୀରୁ ଜଳଦେବୀ ମୀନଦେବୀ ଆକାରରେ ତାକୁ ଦେଖା କଲେ। ଟିକି ଚଢ଼େଇ, ଆତ୍ମହତ୍ୟା କର ନାହିଁ। ମୁଁ ହେଉଛି ଜଳଦେବୀ। ମୁଁ ତୁମର ସମସ୍ୟା ବୁଝିପାରୁଛି। ତୁମେ ହେଉଛ ବହୁତ ଗରିବ, ସେଥିପାଇଁ ମୁଁ ତୁମ ସମସ୍ୟାର ସମାଧାନ କରିଦେବି। ତୁମ ଘର ସାମ୍ନାରେ ଏକ ଟଙ୍କା ଗଛ ହୋଇଥିବ। ସେଇ ଟଙ୍କା ଗଛର ଯତ୍ନ ନେବ, ଆଉ ସେଇ ଟଙ୍କାକୁ ନେଇ ତୁମେ ଏକ ସୁନ୍ଦର ଘର କରି ରହିବ। ଆଉ କେବେ ନିଜ ମନରେ ଗର୍ବ, ଲୋଭ ଆଉ ଅହଙ୍କାର କରିବ ନାହିଁ। ମୁଁ ଏଥର ଆସୁଛି। ଏହା କହି ଜଳଦେବୀ ସେଠାରୁ ଚାଲିଗଲେ। ଆଉ ଟିକି ଚଢ଼େଇ ତାର ଘରକୁ ମଧ୍ୟ ପଳାଇ ଆସିଲା। ଆଉ ମନେ ମନେ ଭାବୁଥାଏ, ସତରେ କ'ଣ ତାର ଘର ସାମ୍ନାରେ ଟଙ୍କା ଗଛ ହୋଇଥିବ? ତାପରେ ସେ ଘର ପାଖରେ ଆସି ପହଞ୍ଚିଲା, ଆଉ ଟଙ୍କା ଗଛକୁ ଦେଖି ସେ ବହୁତ ଖୁସି ହୋଇଗଲା। ଆରେ ବା, ସତରେ ତ ଇଏ ଟଙ୍କା ଗଛ। ଜଳଦେବୀ, ତମେ ସତରେ ମହାନ। ତମରି ପାଇଁ ମୁଁ ଆଜି ଏଇ ଗଛର ମାଲିକ ହୋଇପାରିବି। ଆଉ ତମେ କହିଥିବା କଥା ମୁଁ ନିୟମରେ ପାଳନ କରିବି, ଆଉ ଏଇ ଟଙ୍କା ଗଛର ମଧ୍ୟ ଯତ୍ନ ନେବି। ତାପରେ ଟିକି ଚଢ଼େଇ ସେ ପଇସାକୁ ନେଇ ଜଙ୍ଗଲ ମଧ୍ୟରେ ଏକ ସୁନ୍ଦର ଘରଟିଏ ତିଆରି କଲା। ଆଉ ସେଇ ଘର ଭିତରେ ଟିକି ଚଢ଼େଇ ବହୁତ ଖୁସିରେ ରହିଲା। ଆଉ ଅନ୍ୟ ଜଙ୍ଗଲରୁ ପକ୍ଷୀମାନେ ସବୁ ଆସି ଟିକି ଚଢ଼େଇ ସହିତ ମିଶିଲେ, ସାଙ୍ଗ ହେଲେ, ଆଉ ଖେଳିଲେ। ପିଲାମାନେ, ଯଦି ତୁମକୁ ଏଇ କାହାଣୀଟି ମୋର ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ତୁମ ପାଇଁ ମୁଁ ସବୁଦିନ ଗୋଟିଏ ନୂଆ ଷ୍ଟୋରି ଆଉ କାହାଣୀ ତୁମ ପାଇଁ ନେଇ ଆସିବି। ରହୁଛି।